ମାନେ ଦେଖିପାରୁଥିବେ କୋରକମ ମାନେ ବର୍ଷା ଏଠି ଆସିଲାଣି ମାନେ ଏଇ ଦିନ ଆସିବ ମାନେ ଖରା ହେଲେ ବର୍ଷା 4ଟା ବେଳ ହେବ ମାନେ ଖାଲି ବର୍ଷା ଚାଲି ଆସିବ। ଆଉ ଏଠି ବସିଛନ୍ତି ଦେଖନ୍ତୁ ଦେଖନ୍ତୁ ଆମ ଗୁଡୁ ଏପଟେ ଦେଖନ୍ତୁ ଖେଳୁଛନ୍ତି। ଆମ ଗୁଡୁ ଦେଖନ୍ତୁ ଖେଳୁଛନ୍ତି। କହିଦେ ଜୟ ଶ୍ରୀରାମ କହିଦେ। ସେ ଦେଖିପାରୁଥିବେ ବର୍ତ୍ତମାନ ଗୁଡୁ ବର୍ଷା ଆସିଲାଣି ନା ବର୍ଷା ହବ। ଆଉ ତୁ ଆଜି ପ୍ରସେସନରେ ନାଚିବୁ ନା କେମିତି ନାଚିବୁ କହିଦେନି। ଡିଜେ ଜେ ଗାଡ଼ିକି ମାରୁଛ କାହିଁ ଜେ ଗାଡ଼ି ବା ଗୁଡୁ ପ୍ରସେସନରେ ନାଚିବୁ ନା ଗୁଡୁ ଗୁଡୁ ପ୍ରସେସନରେ ନାଚିବ ନା ଗୁଡୁ ଗୁଡୁ କହିଦେଉନ ପ୍ରସେସନରେ ନାଚିବ ନା ନାଇଁ କେମିତି ନାଚିବ ଟିକେ କୁହ। ପଳିଆ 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 ହେଇ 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 ଟାଇ ଟାଇ କରିଦେ ଟାଇ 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 ନଉଟି ପଡ଼ିବୁ ଯାଇ ପଡ଼ିବୁ ହଁ ଟାଇ ଟାଇ ହଁ ବର୍ଷା ବର୍ଷା ଆଇଲା ହାୱା ଦଉଛି। ବେରା ଘରକୁ ଯିବୁ ନା ଯିବୁ ନା ଗୁଡୁ ବେଲ ପଇଲା ବେଲ ପଇଲା ଧୀରେ ଯା ନେଇଆ ବେଲ ପଇଲା କୋଉଠି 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 କାହିଁ କାହିଁ ମାନେ ତାକୁ ଯଦି ଟିକେ ଖାଲି କହିଦବ ବେଲ ପଇଲା ତାର ସରିଗଲା। ଗୁଡୁ ବେଲ ପଇଲେ କିଏ ଆସିକି ନିଏ ହେଇଲେ ଚଇ ଝିଅ ଗଲାଣି ବେଲ ପାଇଁ। ଏଇ କଣ କହିବି ଏଇ ଗୁଡୁ ପୋଲିସ ଗାଡି ପଳେଇଆ ପଳେଇଆ ସେ ଡରୁନି ଟିକେ। ହଉ ତ ଚାଲନ୍ତୁ ପୁଣି କେବେ କଥା ହେବା ତ ଲଭ୍ ୟୁ।